ପବ୍ଲିକ, ଜଣେ ଭଉଣୀଙ୍କର ମେସେଜ ଆସିଥିଲା ଯେ ଭାଇ, ମୁଁ ଗୋଟେ ପୁଅକୁ 5 ବର୍ଷ ହେଲା ଭଲ ପାଉଥିଲି, କିନ୍ତୁ ଏବେ ଆଉ ଅନ୍ୟ ଜଣକୁ ମୁଁ ବିବାହ କରିସାରିଛି। କିନ୍ତୁ ଏବେ ମୋର ଇଚ୍ଛା ହେଉଛି ଯେଉଁ ପୁଅକୁ ଭଲ ପାଉଥିଲି, ତା ସହିତ କଥା ହେବା ପାଇଁ। ସମୟ ମିଳିଲେ ମୁଁ ବେଳେବେଳେ ତା ସହିତ ଫୋନ୍ରେ କଥା ହୁଏ। ମୁଁ କ'ଣ ମୋ ସ୍ୱାମୀ ସହିତ ଚିଟ୍ କରୁଛି? ଭାଇ, ଆପଣ କୁହନ୍ତୁ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ଖାଲି କହିବି, ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛ, ଏଇଭଳି ସିଚୁଏସନରେ ତମେ ଯଦି ଭାବୁଛ ତମ ସ୍ୱାମୀକୁ ତମେ ଚିଟ୍ କରୁନ, ତାହେଲେ ଭୁଲ ଭାବୁଛ। ଆରେ, ଯାହାକୁ ତମେ ଭଲ ପାଉଥିଲ, ସେଟା ତମର ପାଷ୍ଟ ଥିଲା। ଏବେ ଫ୍ୟୁଚର ଆଉ ଜଣଙ୍କ ସହିତ ଅଛି। ତେଣୁ ପାଷ୍ଟକୁ ମନେ ପକେଇକି ତମ ଫ୍ୟୁଚର, ତମ ପ୍ରେଜେଣ୍ଟକୁ ନଷ୍ଟ କରନି ଭଉଣୀ। ଯିଏ ଯାଇଛି, ତାକୁ ଭୁଲି ଯାଅ। ଯାହା ସହିତ ଅଛ, ତା ସହିତ ରହିବା ପାଇଁ ଚେଷ୍ଟା କର। ନହେଲେ ସଦା ସର୍ବଦା ତମେ ଦୁଃଖ ଭୋଗିବ। ନା ତାର ହେଇପାରିବ, ନା ଯାହା ସହିତ ଅଛ ତାର ହେଇପାରିବ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଖାଲି ଏତିକି କହିବି, ଯେଉଁ ଭଉଣୀମାନେ ବାହା ହେଇସାରିକି ନିଜର ବୟଫ୍ରେଣ୍ଡ ସହିତ କଥା ହେଉଛ, କଣ୍ଟାକ୍ଟରେ ରହୁଛ, ଦୟାକରି ସେସବୁ କରନ୍ତୁ ନାହିଁ। ନିଜ ସ୍ୱାମୀକୁ ସବୁକିଛି ଭାବି ନିଜ ସ୍ୱାମୀ ସହିତ ଜୀବନଯାପନ କରନ୍ତୁ, ସଂସାର ଗଢ଼ାନ୍ତୁ।